ସାର୍ ନମସ୍କାର। ସାର୍ କ'ଣ ନେବେ? ଟ୍ରକ୍ ଗୋଟେ ଅଛି? ନାଇଁ ସାର୍, ସେଇଟା ନାଇଁ ସାର୍। ଆଉ ବାଳକୁ ପଚାରୁଛ? ଆଜ୍ଞା ସରି ସାର୍। ସାର୍ କୋଉ ବାଇକ୍ଟା ନେବେ ସାର୍ ଆପଣ? BMW ଅଛି? ସେଇଟା ନାଇଁ ଆଜ୍ଞା ସାର୍। ଆଉ ତ ବାଳକୁ ପଚାରୁଛ? ସରି ସାର୍। ସାର୍ କେତେ ଟଙ୍କା ଭିତରେ ନେବେ ଆପଣ? 9 ଲକ୍ଷ ଭିତରେ ଅଛି? ନାଇଁ ସେତିକି ତ ନାଇଁ ସାର୍ ଆଜ୍ଞା। ଆଉ ତ ବାଳକୁ ପଚାରୁଛ? ସାର୍ ରେଡ୍ କଲରଟା ଫାଇନାଲ ତ? ସାର୍ ବସନ୍ତୁ। 1.5 ଲକ୍ଷ ଟଙ୍କା ନେଟ୍ କ୍ୟାସ୍ରେ ବିଲ୍ଟା କାଢ଼ିଦିଅ ଆগে। କ୍ୟାସ୍ କ'ଣ ପାଇଁ ସାର୍? ଆମେ MCBC କମ୍ପାନୀ ଅଛୁ କ'ଣ ପାଇଁ ସାର୍? ଆଉ କାଇଁ ଇଣ୍ଟରେଷ୍ଟ ନେବନି କି? ବହୁତ କମ୍, ଅଳ୍ପ, ଜଷ୍ଟ ଏତିକି ଟିକେ 22.75% ବର୍ଷକୁ ମାତ୍ର ଆଜ୍ଞା। ଫାଇନାନ୍ସରେ ନେଇକି ଲାଭ କ'ଣ? ସପୋଜ ଏବେ 50,000 ଟଙ୍କାର ଗାଡ଼ିଟା ନେଇଗଲେ 1 ଲକ୍ଷ ଟଙ୍କା ଟୋଟାଲି ଉପରେ ବ୍ୟାଙ୍କରେ ରଖିଦେବେ, ନହେଲେ ସେୟାର ମାର୍କେଟରେ ଇନଭେଷ୍ଟ କରିଦେଲେ ଆପଣ ବର୍ଷ ସାରା ଆଜ୍ଞା ପଇସା ପାଇଲେ। ପ୍ରଥମ ଲାଭ ହେଉଛି ଏଇଟା। ତାପରଟା ହେଉଛି ଆପଣଙ୍କର ଆଜ୍ଞା ଇନ୍ସୁରାନ୍ସ କରିଦେବି ଆଜ୍ଞା, ଆପଣଙ୍କର ପୁଅର ପୁଅର ପୁଅ ମରିଗଲେ ବି ଆଜ୍ଞା ପଇସା ପାଇବ। ଇନ୍ସୁରାନ୍ସଟା କେତେ ଟଙ୍କା? 7,699 ଆଜ୍ଞା। ସପୋଜ ଆପଣ ମରିଗଲେ, ମୁଁ କାଇଁ ମରିବି? ହେ ଭଗବାନ, ମୋ ସାର୍କୁ ଆଜ୍ଞା 100 ବର୍ଷ ଆୟୁଷ ଦିଅନ୍ତୁ, ଆପଣ ନ ମରନ୍ତୁ ଆଜ୍ଞା ଜୀବନ ସାରା କେବେ। ସପୋଜ ଆପଣ ରାସ୍ତାରେ ଯାଉଛନ୍ତି, ପଛ ଆଡ଼ୁ ଗାଣ୍ଡି ଆଡ଼ୁ କିଏ ଗୋଟେ ଆଜ୍ଞା ଗାଡ଼ିଟା କୁଟି ଦେଇ ପଳେଇଲା, ଆପଣ ମରିଗଲେ। ସେଇଠି ସାର୍ ଫାଇଦା ଆପଣ କ'ଣ ନା, ଘରେ ଆପଣଙ୍କର ଆଜ୍ଞା 7 ଲକ୍ଷ ଟଙ୍କା ସାର୍ ଆପଣ ପାଇଯିବେ। ହଉ ସେଇଟା କରିଦିଅନ୍ତୁ ତାହେଲେ। ଖାଲି କ'ଣ ସେତିକି ଆଜ୍ଞା, ଆପଣଙ୍କର ଆଉ ଗୋଟେ ଇନ୍ସୁରାନ୍ସ ବି ଆଡ଼ ହବ 2,699 ଟଙ୍କା ମାତ୍ର। ସେଠି ଆପଣଙ୍କର କ'ଣ ହବ ଆଜ୍ଞା, ଆପଣଙ୍କର ଥଣ୍ଡା, ଜ୍ୱର, ବାନ୍ତି, ହାତ ବଥା ହେଉଛି, ପେଟ ବଥା ହେଉଛି, ଶୀଘ୍ର ପତନ, ସେଇଥିରେ ବି ମିଳିବ? ସେଇଥିରେ ମିଳିବନି ଆଜ୍ଞା ସାର୍, ସେଥିରେ ମିଳିବନି। ଆପଣଙ୍କୁ ମିଳିବ ସାର୍ କୋଉଥିରେ ନା, ଆପଣ ଯଦି ଟୋଟାଲି 2ଟା କିଡନୀ ଫେଲ୍ ହେଇଗଲା, ନହେଲେ କ୍ୟାନ୍ସର ହେଇଗଲା, ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀଟା ଆପଣ 2 ଲକ୍ଷ ଟଙ୍କା ଟୋଟାଲି ମେଡ଼ିକାଲ ଖର୍ଚ୍ଚ ଦେଇଦେବ ଆଜ୍ଞା। ଏଇଟା ବି କରିଦିଅନ୍ତୁ ତାହେଲେ। ଖାଲି କ'ଣ ସେତିକି ଆଜ୍ଞା? RTO ଚାର୍ଜେସ୍ ସେଇଟା ପୁଣି କ'ଣ? 1,102 ଟଙ୍କା ମାତ୍ର। ଗଭର୍ଣ୍ଣମେଣ୍ଟ ପଇସା ଆପଣ ରଖିବେ କ'ଣ ପାଇଁ ସାର୍? ଆପଣ ଯାହା ବି କିଣୁଛନ୍ତି ଟ୍ୟାକ୍ସ ଦେଉଛନ୍ତି ନା ନାହିଁ? ଗାଡ଼ିଟା ଯଦି ନୂଆ ଗାଡ଼ିଟା ଘରକୁ ନେଲେ ଆଜ୍ଞା, ଆପଣ କାହିଁକି ଟ୍ୟାକ୍ସ ଦେବେନି? ଫିଙ୍ଗି ଦିଅନ୍ତୁ ନା, ଗଭର୍ଣ୍ଣମେଣ୍ଟ ନଉ ପଇସା। ଖାଲି କ'ଣ ସେତିକି ଆଜ୍ଞା? ପ୍ରୋସେସିଂ ଫି ସେଟା ପୁଣି କ'ଣ ସାର୍? ଆପଣ ଗଭର୍ଣ୍ଣମେଣ୍ଟକୁ ଦେଲେ, ବୁଝିପାରିଲେ ନା, ଘର ଲୋକଙ୍କୁ ଦେଲେ। ସାର୍ ଆମ କମ୍ପାନୀ ପାଇଁ 3,500 ଟଙ୍କା ଆପଣ ଦେଇପାରିବେନି? ଆମେ ସାର୍ ଦିନ ରାତି ପରିଶ୍ରମ କରୁଛୁ, ଖଟୁଛୁ ସାର୍, ଆର୍ମିରେ ଥିଲାବେଳେ ଆମେ ସାର୍ ପରିଶ୍ରମ କରୁଛୁ, ବୁଝିପାରିଲେ ନା? ଦେଇଦିଅନ୍ତୁ ନା ସାର୍, ଆମକୁ ବି ଦେଇଦିଅନ୍ତୁ ନା ସାର୍। ହଉ ସେଟା ବି ନିଅନ୍ତୁ। କେତେ EMI ଆସିଲା ମୋତେ କୁହନ୍ତୁ ନା। ସାର୍ 155 ଟଙ୍କା ମାତ୍ର। କେତେ ଦିନ? 2160 ଦିନ ଆଜ୍ଞା। ଦେଖନ୍ତୁ 2160 ଗୁଣନ 155, ସାର୍ ଏତିକି ଟଙ୍କା ଆପଣ ଦେବେ। ହଉ କରନ୍ତୁ ଜଲ୍ଦି, ଗାଡ଼ିଟା ଦିଅନ୍ତୁ, ମୁଁ ଯିବି ଜଲ୍ଦି। ଗାଡ଼ି ବାହାର କର, ହେଇଗଲା ହେଇଗଲା। ସିଭିଲ 590